ରାଜ୍ୟରେ ଆଜି ବିଜେଡି କର୍ମୀ ଓ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ଲାଗି ରହିଛି। ଏହି ଅବସରରେ ବିଜେଡିର 23ତମ ପ୍ରତିଷ୍ଠା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ସଦର ମହକୁମାର କେସି ହାଇସ୍କୁଲ ପଡ଼ିଆରେ ଅପରାହ୍ନରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ତଥା ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଜେଡି ଜିଲ୍ଲା ଉପସଭାପତି ଗତିକୃଷ୍ଣ ନନ୍ଦ, ବରିଷ୍ଠ ନେତା ରବୀନ୍ଦ୍ର ପରିଡ଼ା, ରଶ୍ମି ରଞ୍ଜନ ରାଉତ, ନୀଳଗିରି ବ୍ଲକ ସଭାପତି ବିଜୟ କୁମାର ଲେଙ୍କା, ଔପଦା ବ୍ଲକ ବିଜେଡି ଯୁବ ସଭାପତି ବିଜୟ କୁମାର ପ୍ରଧାନ, ମନୋରଞ୍ଜନ ମହାନ୍ତି, ରମେଶ ମହାନ୍ତି, ଅଶୋକ ପ୍ରଧାନ, ନିରଞ୍ଜନ ମହାନ୍ତି, ଅନନ୍ତ ପ୍ରସାଦ ପଣ୍ଡା, ନିରଞ୍ଜନ ବାରିକ, ଅନିରୁଦ୍ଧ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଶ୍ରେଷ୍ଠ ଓଡ଼ିଶା ଗଠନର ସଂକଳ୍ପ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସକ୍ରିୟ ସଦସ୍ୟ ଓ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ। ପ୍ରତିବର୍ଷରେ ଥରେ ଆସେ, ଇଏ ଦୀର୍ଘ 23 ବର୍ଷ ଧରି ପାଳନ ହୋଇଆସୁଛି। ଆଜି 23ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅର୍ଥାତ୍ ଜନ୍ମ ଦିବସ। ଆମେ 23 ବର୍ଷ ଭିତରେ ଓଡ଼ିଶା ଯେଉଁ ଅବସ୍ଥାରେ ଥିଲା ଆଜି ଯେଉଁ ବିକାଶର ସ୍ତରକୁ ଆସିଛି, ଇଏ କଥାରେ ନୁହେଁ, କାମରେ ଦେଖେଇକି ଆସିଛନ୍ତି। ଆଉ ଦିନ ପରେ ଦିନ, ବର୍ଷ ପରେ ବର୍ଷ ନବୀନ ପଟ୍ଟନାୟକ ଯେ ପ୍ରକାରର ଅଭିଜ୍ଞତାର ଚରମ ସୀମାରେ ପହଞ୍ଚନ୍ତି, ସାରା ଓଡ଼ିଶାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ଆଖ୍ୟା ପାଇଛନ୍ତି ଏବଂ ବିକାଶ ସ୍ତରରେ ଓଡ଼ିଶାକୁ ସର୍ବଶ୍ରେଷ୍ଠ ଶିଖରରେ ପହଞ୍ଚନ୍ତି। GDPରେ ହେଉ, ଯେ ଗରିବୀ ହଟେଇବାରେ ହେଉ, ମାଆମାନଙ୍କୁ ସମ୍ମାନ ଦେବାରେ ହେଉ, ଯେକୌଣସି କ୍ଷେତ୍ରରେ ସବୁ କ୍ଷେତ୍ରରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ନିଶ୍ଚିତ ଭାବରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବା ଶ୍ରେଷ୍ଠ ପ୍ରଶାସକ, ଶ୍ରେଷ୍ଠ ଶାସନ ଦେବାରେ ସେ ସଫଳ ହୋଇଛନ୍ତି। ନବୀନ ପଟ୍ଟନାୟକ ତାଙ୍କର ଯେଉଁ ପରିବାର, ବିଜୁ ପରିବାର, ବିଜୁ ପରିବାରର ସୁରକ୍ଷା ପାଇଁ, ବିଜୁ ପରିବାରର ତା'ର ଭବିଷ୍ୟତ ପାଇଁ ସେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ସେ କିଛି ଯୋଜନା କରିପାରନ୍ତି, ତାହା ଯେତେବେଳେ ଡିକ୍ଲେୟାର ହେବ ବା ଘୋଷଣା ହେବ ଆପଣମାନେ ଜାଣିପାରିବେ।